ଗୋଟେ ପୁଅ ପ୍ରତିଦିନ ମହାପ୍ରଭୁ ଜଗନ୍ନାଥଙ୍କୁ କହୁଥିଲା, ମୋତେ ଭଲ ଫଳାଫଳ ଦିଅ। କିନ୍ତୁ ସେ ପଢ଼ୁନଥିଲା, କେବଳ ପ୍ରାର୍ଥନା କରୁଥିଲା। ଦିନେ ତାଙ୍କ ଶିକ୍ଷକ କହିଲେ, ଖାଲି ପ୍ରାର୍ଥନା ନୁହେଁ, ପରିଶ୍ରମ ମଧ୍ୟ ଦରକାର। ସେହିଦିନଠୁ ପିଲାଟି ପଢ଼ିବାରେ ଲାଗିଲା ଏବଂ କହୁଥିଲା, ପ୍ରଭୁ, ମୋ ପରିଶ୍ରମକୁ ଆଶୀର୍ବାଦ ଦିଅ। କିଛି ଦିନ ପରେ ସେ ପରୀକ୍ଷାରେ ଭଲ ନମ୍ବର ରଖିଲା। ରାତିରେ ସ୍ୱପ୍ନରେ ଆସିଲେ ମହାପ୍ରଭୁ, କହିଲେ, ତୁ ପରିଶ୍ରମ କଲୁ, ମୁଁ ଆଶୀର୍ବାଦ କଲି। ପୁଅଟି ବୁଝିଗଲା, ମହାପ୍ରଭୁ କେବଳ ଭରସା ନୁହେଁ, ପରିଶ୍ରମ କେମିତି ହୁଏ ଶିଖାନ୍ତି। ମନେ ରଖନ୍ତୁ, ପ୍ରାର୍ଥନା ସହ ପରିଶ୍ରମ କଲେ ହିଁ ସଫଳତା ମିଳେ। ଜୟ ଜଗନ୍ନାଥ।